ସବୁବେଳେ ସବୁ ସମୟରେ ଯେକୌଣସି କାମ କରୁଥିଲେ ମଧ୍ୟ ସେ ଠାକୁରଙ୍କୁ ଚିନ୍ତା କରିପାରିବ, ଚେତା ରଖିପାରିବ। ଠାକୁର କହି ଭାଗବତରେ କହିଛନ୍ତି, କହି ଅଭିରାମ ଭାଇ ହେତୁ ଉପରେ କିଛି ନାହିଁ, ହେତୁ ମାନେ ମନେ ରଖିବା। ଠାକୁରଙ୍କୁ ମନେ ରଖିବାର ଉପାୟ ସବୁ ସମୟରେ କରିପାରିବା। ସେ ଯେଉଁ ସବୁ ସମୟରେ କରିପାରିବାର ଯେଉଁ ସୂତ୍ର, କେବଳ ଠାକୁର ଅଭିରାମ ପରମହଂସ ଦେବ। ଏ କଳିଯୁଗରେ ସମସ୍ତ ଭକ୍ତମାନଙ୍କୁ ଉତ୍କଳ ଭୂମିରେ, ପବିତ୍ର ଉତ୍କଳ ଭୂମିରେ ସେ ଯେଉଁ ଏକାକ୍ଷର ମନ୍ତ୍ର ପ୍ରଚାର କରିଛନ୍ତି, ଆଜି ସେଇ ପରମ ପ୍ରେମମୟ ଠାକୁରଙ୍କର 116ତମ ଜନ୍ମଦିବସ। ଏହି ଜନ୍ମ ଉତ୍ସବରେ ଭକ୍ତମାନେ ପ୍ରଭୁଙ୍କୁ ଭଲ ପାଇବେ, ଏବଂ ଖାଲି ଭକ୍ତମାନେ ଠାକୁରଙ୍କୁ ଭଲ ପାଆନ୍ତି ନା, ଠାକୁର ମଧ୍ୟ ଭକ୍ତମାନଙ୍କୁ ବହୁତ ଭଲ ପାଆନ୍ତି। ଠାକୁର ଭକ୍ତମାନଙ୍କ ପାଇଁ କେତେ କଷ୍ଟ କରନ୍ତି ସେ କଥା କହିଛନ୍ତି। କେତେ କଷ୍ଟ ପାଉ ଭକ୍ତ ପାଇକି, ତୁମ୍ଭ କଷ୍ଟମାନ ଭକ୍ତ ଜାଣନ୍ତି। କେତେ କଷ୍ଟ ସେ ଭକ୍ତ ପାଇଁ ପାଆନ୍ତି ସେ କଥା ସେ ଜାଣିଛନ୍ତି। ତେଣୁ ଠାକୁର କଳିଭାଗବତରେ ମଧ୍ୟ ଲେଖିଛନ୍ତି, ଭକ୍ତ ଭଗବାନ ଦୁଇ ବୁଝିଲେ ଭିନ୍ନ ଭିନ୍ନ ନାହିଁ। ପ୍ରଭୁଙ୍କୁ ଯିଏ ଭଲ ପାଇବ ସେ ଅଭିରାମ ନହେଲେ ଅଭିରାମକୁ ଭଲ ପାଇପାରିବ ନାହିଁ। ତେଣୁ ଯେଉଁମାନେ ଭଲ ପାଉଛନ୍ତି, ଯେଉଁମାନେ ଉପସ୍ଥିତ ଅଛନ୍ତି, ଏ ପବିତ୍ର ତ୍ରିବେଣୀ ଅମାବାସ୍ୟାରେ, ଏ ମୌନୀ ଅମାବାସ୍ୟା, ସେଇ ଠାକୁରଙ୍କର ପ୍ରେମରେ ଭାବରେ ଭାବାୟିତ ହୋଇ ଆଜି ଯେଉଁମାନେ ଉପସ୍ଥିତ ଅଛନ୍ତି ଠାକୁରଙ୍କର ପ୍ରେମ ପାଇବା ପାଇଁ, ଟିକେ କରୁଣା ପାଇବା ପାଇଁ, ଟିକେ ଆଶିଷ ପାଇବା ପାଇଁ, ଆଉ
Thank you.
Oh.
ନୃତ୍ୟଶିଳ୍ପୀ ବିଶ୍ୱସ୍ତରୀୟ ଉଜ୍ଜଲତା ବିଶ୍ୱ ସିଏ ଗୋଟେ ବହୁତ ବଡ଼ ଅନୁଷ୍ଠାନ ବୃନ୍ଦାବନରେ କରିଛନ୍ତି ତାଙ୍କର ଦେଶ ବିଦେଶରେ ବହୁତ ଖ୍ୟାତି ଏବଂ ଦେଶ ବିଦେଶରେ ତାଙ୍କର ଶିଷ୍ୟା ଅଛନ୍ତି ଅନୁଷ୍ଠାନ ମଧ୍ୟ ସେ ପରିଚାଳନା କରୁଛନ୍ତି ସେ ମଧ୍ୟ ଆସିଛନ୍ତି ତାପରେ ଆଉ ଗୋଟେ ସୌଭାଗ୍ୟ କଥା ଅଛି ସମ୍ବଲପୁରୀ ନୃତ୍ୟ ଏବଂ ଢୋଲ ବାଜା ଇତ୍ୟାଦି ଅଛି ଏସବୁ କାର୍ଯ୍ୟକ୍ରମ ହୋଇଛି ଦେଖିଛନ୍ତି ଯେ କ୍ରୀଡ଼ା ଏବଂ ପିଙ୍କଳା ସୁଷମ୍ନା ଏଇ ତିନିର ସଂଗମ ସ୍ଥଳରେ ସ୍ନାନଙ୍କର ସମସ୍ତ ପାପ ବିଦୂରିତ ହୋଇଯିବ ଅତେ ଆମେ ମଧ୍ୟ ଯୋଗ ମାର୍ଗରେ ଧ୍ୟାନ ମାର୍ଗରେ ସ୍ନାନ କରୁଛୁ କିଏ ପ୍ରେମ ମାର୍ଗରେ ମଧ୍ୟ ତ୍ରିବେଣୀରେ ସ୍ନାନ କରୁଛୁ କର୍ମ ଜ୍ଞାନ ଭକ୍ତି ଯୋଗ ତ୍ରିବେଣୀ ସଂଗମ ଘଟିଛି ଯେତେ ବିଳମ୍ବ ହେଲେ ମଧ୍ୟ ଠାକୁର କିଛି ସମୟ ଆମ ପାଇଁ ରଖିଛନ୍ତି ବିଳମ୍ବ ହେଲେ ମଧ୍ୟ ଠାକୁରଙ୍କର ଲୀଳା ଅନବରତ ଭାବରେ ଚାଲିଛି ଟ୍ରେନ୍ ବିଳମ୍ବ ହେଇଛି କିନ୍ତୁ ଆମର ପୂଜ୍ୟ ଜୟରାମ ଭାଇ ଯିଏ ହେଉଛନ୍ତି ଠାକୁରଙ୍କର ଲୀଳା ସଙ୍ଗୀ ସେ ଆପଣମାନଙ୍କୁ ତାଙ୍କର ଅନୁଭୂତି ବା ଅନୁଭବ ଶୁଣେଇଛନ୍ତି ଆଉ ସାଧି ରଞ୍ଜିତା ପ୍ରିୟଭାଷୀ ଅଛନ୍ତି ସେ ମଧ୍ୟ ଠାକୁରଙ୍କର କଥା ସୁନ୍ଦର ଭାବରେ କହି ଆସୁଛନ୍ତି ଆଉ ଠାକୁରଙ୍କର ଆଉ ଜଣେ ବରପୁତ୍ର ଅଛନ୍ତି ଶ୍ରୀ ବାସୁଦେବ ବାରିକ ସା ରିଟାୟାର୍ଡ ଟିଚର ଯିଏ ପାଣିରେ ଚନ୍ଦନ ପୋଖରୀ ପାଣିରେ 3 ଘଣ୍ଟା ବୁଡ଼ିଯିବା ପରେ ସମ୍ପୂର୍ଣ୍ଣ ମୃତ ହୋଇଯାଇଥିଲେ ତାକୁ ବେଣୁବାବାକୁ କହିଲେ ଠାକୁର ଉଠେଇ ଆଣ ଏଇ ଜାଗାରେ ସେ ବୁଡ଼ିଛି ସେଇ ଜାଗାରେ ଉଠେଇ ଆଣିଥିଲେ ଏବଂ ତାଙ୍କର 2 ଗୋଡ଼କୁ ଧରି ବୁଲେଇଲେ ଠାକୁରେ ସବୁ ପାଣି ବାହାରିଗଲା କିନ୍ତୁ ଚେତା ଆସୁନଥିଲା ତାଙ୍କ ମା ବାପା କାନ୍ଦିଲେ ଠାକୁରେ କହିଲେ ହରି ଛାଡ଼ି ଯାଇଛନ୍ତି କିନ୍ତୁ ଠାକୁରେ ପୁଣି କୋଳରେ ବସେଇ ଜୀବନ୍ୟାସ ଦେଇଥିଲେ ସେଇ ପୁଅ ଆପଣଙ୍କ ସମ୍ମୁଖରେ ଅଛନ୍ତି ସେ ତାଙ୍କର ଅନୁଭୂତି ଏବଂ ଲୀଳା ନିଶ୍ଚିତ ଭାବରେ ବର୍ଣ୍ଣନା କରିବେ ତେବେ ଠାକୁରଙ୍କର ଆଜି ଜନ୍ମ ପବିତ୍ର ଜନ୍ମତିଥିରେ ତ୍ରିବେଣୀ ଅମାବାସ୍ୟାରେ ଆମେ ଏତିକି ଅନୁଭବ କରିବା ଯେ ଆମ ଭିତରେ ଠାକୁର ଅଛନ୍ତି ସକଳ ଘଟେ ଅଛି ସେହି ତାଙ୍କ ଅଭିରାମ ଭାଇ ସୁନ୍ଦର ପବନ ରୂପରେ ପ୍ରାଣ ପବନ ରୂପରେ ଅକାର ସକାର ରୂପରେ ଯିଏ ଆମ ଶରୀର ଭିତରେ ପ୍ରବହମାନ ସେଇ ପୂର୍ଣ୍ଣ ବ୍ରହ୍ମ ପୁରାଣ ପୁରୁଷୋତ୍ତମ 31ତମ ଅବତାର ଅଛନ୍ତି ସବୁରି ସବୁରି ଘଟରେ ସମସ୍ତଙ୍କ ଭିତରେ ସମାନ ଭାବରେ ଠାକୁରେ ଅଛନ୍ତି ଏତିକି ଅନୁଭବ କରିବାରୁ କରୋନା ସମସ୍ତେ ସମାନ ସମସ୍ତଙ୍କୁ ଆମେ ଭାଇ ଭଉଣୀ ଡାକୁଛୁ ଠାକୁରଙ୍କ ଭାଷାରେ ଲେଖିଛନ୍ତି ଠାକୁରେ ଏଡ଼େ ବାଳୁଙ୍ଗା ଅଭିରାମ ଭାଇ ମାତା ପିତାଙ୍କୁ ଡାକେ ଭଉଣୀ ଭାଇ ଅର୍ଥାତ୍ ସମସ୍ତଙ୍କୁ ଭାଇ ଭଉଣୀ ଏଇଥିପାଇଁ ଡାକୁଛି ଯେ ତୋର ବାପ ଯେଇ ମୋର ବାପ ଯେଇ ଅର୍ଥ କରିପାରୁନାହାନ୍ତି ଅର୍ଥାତ୍ ସମସ୍ତଙ୍କର ବାପା ସମାନ ଯେମିତି ସୂର୍ଯ୍ୟ ଉଦୟ ହେଇଛନ୍ତି ଆକାଶରେ ଯେମିତି କୁଣ୍ଡ ଭିତରେ ପାଣି ଅଛି ସୂର୍ଯ୍ୟଙ୍କ ପ୍ରତିବିମ୍ବ ପ୍ରତ୍ୟେକ କୁଣ୍ଡରେ ସମାନ ଭାବରେ ପଡ଼ୁଛି ସେମିତି ମଣିଷ ଘଟ ମଣିଷ ଦେହ ଭିତରେ ପରବ୍ରହ୍ମଙ୍କର ଏଇ ଆଭାସ ଏଇ ଯେଉଁ ପ୍ରତିଭାସିକ ସତ୍ତା ରହିଛି ତାହା ହେଉଛି ଜୀବାତ୍ମା ଏବଂ ଇଏ ଜୀବ ହେଉଛି ସେଇ ନାରାୟଣଙ୍କର ଅଂଶ ସମସ୍ତଙ୍କ ଘଟରେ ସମାନ ଭାବରେ ଜୀବ ସ୍ୱରୂପରେ ଆ ବିଦ୍ୟମାନ ଥିବା ଆତ୍ମା ସେଇ ପରମାତ୍ମାଙ୍କର ଅଂଶ ଦୁଅଟୁ ମହା ଦହନ ମୋହି ଅନଳ ସମାନ ମୁଁ ଅଗ୍ନି କଣାଟି ହେଲେ ତୁ ପୂର୍ଣ୍ଣ ବିରାଟ ଅଗ୍ନି ଶିଖା ମୁଁ ଯଦି ଜଳ ବିନ୍ଦୁଟିଏ ହୁଏ ତାହେଲେ ତୁ ହେଉଛୁ ମହାସିନ୍ଧୁ ତେବେ ସିନ୍ଧୁ ଆଉ ବିନ୍ଦୁ ଭିତରେ ପ୍ରଭେଦ ନାହିଁ ଅଗ୍ନିକଣ ଏବଂ ଅଗ୍ନିଶିଖା ଭିତରେ ପ୍ରଭେଦ ନାହିଁ ଠିକ୍ ସେହିପରି ଜୀବ ଏବଂ ବ୍ରହ୍ମ ଭିତରେ ପ୍ରଭେଦ ନାହିଁ ଏହା କହି ଠାକୁରେ ତାଙ୍କର ବିଭିନ୍ନ ଭଜନ ବିଭିନ୍ନ ରଚନା ମାଧ୍ୟମରେ ସୁନ୍ଦର ଭାବରେ ବିନ୍ୟାସ କରିଛନ୍ତି ତାଙ୍କର ଦତ୍ତ ରାଶିକ ଦ୍ୱୈତ ବେଦାନ୍ତ ଦ୍ୱୈତ ବେଦାନ୍ତ ଦ୍ୱୈତାଦ୍ୱୈତ ବେଦାନ୍ତ ବିଶିଷ୍ଟାଦ୍ୱୈତ ବେଦାନ୍ତ ଶୁଦ୍ଧାଦ୍ୱୈତ ବେଦାନ୍ତ ଏ ସମସ୍ତ ତତ୍ତ୍ୱକୁ ସମସ୍ତ ଦର୍ଶନକୁ ଯିଏ ଗୋଟିଏ ଭାଷାରେ ପରିପ୍ରକାଶ କରିଛନ୍ତି ସେ ହେଉଛି ଓଡ଼ିଆ ଭାଷା ସେ ହେଉଛନ୍ତି ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ ସତ୍ୟ ଅନନ୍ତ ଅବତାର ଏବଂ ସେ ହେଉଛନ୍ତି 31ତମ ଅବତାର ତାଙ୍କର ପ୍ରସ୍ଥାପିତ ଧର୍ମ ହେଉଛି ସତ୍ୟ
अनंत अवतार से एवं सिद्ध उपत सनातन धर्म से होती प्रचारक प्रख्यापक तांकर जन्म भारत वर्षर स्वाधीनता आणि देची जीव निज भीतर स्वाधीन हेले ही देश स्वाधीन हब एक कथा से कलि भागवत रे वज्रकंठ रे वज्रदेव घोष रे कहि छथि जाद्वारा कि हे जीव तू तोर इंद्रिय मानक आयत रे न रही इंद्रिय मानक अधीनस्थ है कि नहि प्रकृति को निज आयत रे रखि स्वाधीन हो ये परम वार्ता जो परमहंस परम ब्रह्म गुरु ब्रह्म देइछंति तांक चरणार भितरे आज तांकर पुण्य जन्म तिथि रे कोटि कोटि प्रणिपात जडाउछि जे 1932 वर्षिया रे 34 वर्षिया रे कलि भागवत लेखिले केते बडे 34 वर्षिया रे 34 वर्षिया रे कलि भागवत लेखिथिले किंतु स्वाधीनता हबार कथा वज्रकंठ रे कहिथिले ए देश स्वाधीन हबो यूरोपियन जीवे छाड़ी मोहनता को देबे काढ़ी बेला हेलाडी आसी शेष विदेशी जातु जेठा देश ए देश को जे स्वाधीन आनि देथिले श्री अवतार पुरुष जगद्गुरु ठाकुर श्री श्री अभिराम परमहंस देव समस्त दर्शन समस्त साधन को एवं भजन कीर्तन को शास्त्र पुराण को वेद वेदांत उपनिषद भागवत गीता सिद्धांत को जे निष्कर्ष करी जे सिद्धांत करी ताकर सिद्धांत वचन को सुंदर भाव रे ताकर शास्त्र ग्रंथ मान करे उपस्थापित करि छथि मां जगदम्बिका पूर्णमासी देवी को मां दुर्गा को जे गुरु करि छथि पूर्णमासी नंदन देखुथिले सुंदर भाव रे ए हमर बासु भाई बसछन दक्षिण रे तांक नाम रे ठाकुर 76 डिसमिल जमी रजिस्ट्री करि छथि मो पुओ खाइबो कहिले कांत लागछि किंतु ठाकुर के दस्तखत देखिलि कि सतरे बासु भाई तमो नाम लेखि छथि बाट सारा हमर सेही आलोचना सेही चर्चा देखैले से कमला रो नकल ठाकुर दस्तखत करि छथि अति सुंदर अति मधुर अति प्रेममय से ठाकुर को आपण माने दिल्ली दरबार रे उपासना करूछंती दिल्ली दरबार रे भारत वर्ष राजधानी रे ठाकुर को ए सनातन धर्म ध्वजा को आपण माने उत्तोलित कर रखि थाकतु एहा ही ठाकुर कर वाणी एहा ही आमर जीवन आदर्श एहा ही आमर परम एवं चरम कर्तव्य जेतु समय संक्षिप्त एठारे मोर वाणी को विश्राम दे जयराम भाई त्रिपुणी माइक्रोफोन दौचि से सभा संचालन करिवे जो मानकर आउरी अधिक सुनिया को इच्छा असंता काली सुमन कलोनी आश्रम निश्चित भाव रे आपण मानकु आबे सुणैबो आउ जो मानकर व्यक्तिगत भाव रे किछि प्रश्न थाए से माने मध्य कागज रे लेखि दे देबे किबा पचारि किरी उत्तर नै पारिबे असंता काली आजि आई एतिके जगद्गुरु ठाकुर श्री श्री अभिराम परमहंस देव की जय श्री करवणाचंद्र की जय श्री सत्यनारायण स्वामी की जय श्री मुनिजन मानस हंस की मुता को अनुरोध करि शासन छथि से ठाकुर कर लीला तांकर जीवन रे हमर बामे दर्शन आदि आदि थोड़ा दिन रे जो आविर्भाव तिथि को क्षेत्र जत 2टा बोल 5टा पर्यंत आपण माने सम्मुख रे ठाकुर को लीला एवं तत्व कहिबे संगे संगे लीला पद बहुत कथा कहिजी तबे भक्त बहुत लीलाम तेणु से लीला जहाँ अंगे लिभिथिबा बासु भाई को अनुरोध करी से अंगे लिभिथिबा कथा आपण मान सुनाई ठाकुर को पाद पद प्रति आपण मान के भक्ति को आउ निवेदन निवेदन करी परिवे यह मोर धारणा मु वर्तमान माई शुद्ध वासुदेव पारी को दौंती से तरीका हेडमास्टर एवं आपण मान को जाने खुशी हेबे ठाकुर का आशीर्वाद रो से ठाकुर को ऊपर भागवत रचना करछती प्राय 4-5 व्यक्ति एडिशन पांच दे कंद से लिखि सारे अवश्य से वही मोर हस्तगत है लेकिन सुनी तेरे मु अनुरोध करुच वासुदेव बारिक महाशय को
से तांकर वक्तव्य प्रदान करिबे। हे प्रभु अनंत केशरी सत्यनंद अभिराम स्वामी मोर मोर हृदय बेहानी जी एकतीसतम अवतार भाव जगत आविर्भूत होती पूर्व अवतार त्रिश अवतार होती गौतम बुद्ध और बतीस अवतार होती निजे कल्की राम ठाकुर श्रीमुखर स्वप्न स्वप्न दर्शन कर श्रीमुखर जहाँ शुणा को बर्तमान पाई बर्तमान ठाकुर श्री श्री अभिराम परमहंसदेव निजे कल्की अवतार धारण कर सारे ये सन्देश मुठी जा प्रभु सन्देश निर्देश आदेश एकथा ये दुर्दीन समय कलिजुगर दुर्दीन समय जनईद ठाकुर निर्देश अच्छी निजे कल्की राम हेले अवश्य अच्युतानंद मालिका हूँ आम ठाकुर निजस्व रचना जानी से अभिराम परम निजे हे कल्की राम अभिराम अवतारे बर्तमान समस्ते बहु ठाकुर बहु भगवान देखा पाच मिचिका भाव में तथ्य अवगाही कहू शिष्य मान को मंडे विभिन्न प्रकार तत्वी वाक्य से शुणी से आजिकलिका लोक मान खंडौच खंड सब खंड ठाकुर एम सब गोटे गोटे खंड ठाकुर एम जगत रंगल करा उद्देश्य केवल शोषण कर आम मान खूब सतर्कता सहित आगे दिन भगवान ये आम अभिराम परमहंसदेव को कहीं भगवान आजिकल तो समस्त किए किए कहते परमहंस परम किए हंस किए क्या सहित कौन संपर्क एक कि न जानी से मन को मन कहते आम परमहंस किए कहे मो जगदगुरु ठाकुर किए कहे मो जगन्नाथ अवतार इत्यादि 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 आप सब शुणुंच सब बंधा जाए जेल फेल कर सब जानते ये कलिदुकांत समय कलिदुकांत समय आम मान खूब सतर्कता सहित साधारण सहित भल रखा बाखा ये आम को ये आमको आम अंतिम समय ठाकुर ठाकुर कह
ये जगत रे विश्व ब्रह्मांड रे तीनटा वृंदावन अछि मुगल तीनटा वृंदावन के के नारे बलकुंडपुर रे गुटे वृंदावन आ गुटे गोपपुर रे वृंदावन आ गुटे परमला रे वृंदावन ବୃନ୍ଦାବନକୁ ଯାଆନ୍ତୁ ଠାକୁରଙ୍କୁ ଦର୍ଶନ କରନ୍ତୁ ଆସନ୍ତୁ ଆଜି ଆମେ ସେଇ ପ୍ରଭୁଙ୍କର ପ୍ରଥମ ପାଦ ତଳେ ପଡ଼ି ବିନମ୍ର ଭାବରେ ଜପ ହରେ କୃଷ୍ଣ ହରେ ରାମ ନାରାୟଣ ଜପ ହରେ କୃଷ୍ଣ ହରେ ପ୍ରଭୁଙ୍କର ଯେଉଁ ନାମ ଏ ନାମର ମହତ୍ଵ ପ୍ରବଳ ଆଜି ମୁଁ ଆନୁଷ୍ଠାନିକ ଭାବରେ ଏଇ ସଭାର ମଞ୍ଚକୁ ଆସିବା ପୂର୍ବରୁ ମୋର ଆଉ ଅନେକ କଥା ଟିକେ ବାକିରେ ହେଇଥିଲା ଟିକେ କହିଦେଉଛି କ୍ଷମା କରିବେ ମୁଁ ଗୋଟେ ବହୁତ ଭାବାଦାୟକ ଭିତରେ ପଡ଼ିଗଲି ବର୍ତ୍ତମାନ ସ୍ୱୟଂ ଆରାଧ୍ୟ ଦେବ ଆପଣ ଉପସ୍ଥିତ ଅଛନ୍ତି ତାଙ୍କୁ ପ୍ରଭୁଙ୍କ ପ୍ରଥମ ପାଦରେ ଅନନ୍ତ ଏବଂ ସ୍ୱୟଂ ଜଗନ୍ନାଥ କ୍ଷେତ୍ର ଏ ଯିଏ ହେଉଛନ୍ତି ତାରୁଭୂତରାଣୀ ଯେଉଁ ଜଗନ୍ନାଥଙ୍କ ପାଖରେ ମୁଁ ଅଧ୍ୟା ବଢ଼ିଲି ପ୍ରଭୁଙ୍କୁ ଡାକିଲି ତିନି ତିନି ଚାରି ତିନି ପାଞ୍ଚ ଦିନ ଡାକିଲି କିଏ ଅଭିରାମ କିଏ ସିଏ ହିଁ ମୋତେ ଦର୍ଶନ ଦେଇକିରି କିଣେଇ ଦେଇଥିଲେ ଅଭିରାମ ହେଉଛନ୍ତି କଳିଯୁଗାତ ସତ୍ୟନନ୍ଦ ଅବତାର ତାଙ୍କୁ ହିଁ ଭଗବାନ ଭାବେ ଶ୍ରୀ ଜଗନ୍ନାଥଙ୍କ ପଦ୍ମ ପାଦରେ ମୋର କୋଟି କୋଟି ପ୍ରଣାମ ଅନନ୍ତ ଆମର ପୂର୍ଣ୍ଣମାସୀ ଦେବୀ ଝିଅ ହେଉଛନ୍ତି ଅଭିରାମ ଠାକୁରଙ୍କର ଗୁରୁ ବିଜେ ପରମ୍ପରାରେ ମା ପୂର୍ଣ୍ଣମାସୀ ମୋର ଅନନ୍ତ କୋଟି ପ୍ରଣାମ ଯାହାର କୃପାରୁ ଆଜି ଠାକୁରଙ୍କର ଅବତାର ଆସିଛି ଏବଂ ମାଆକୁ ଆସିକରି ବିଭିନ୍ନ ଲୀଳା କ୍ରମ କରିଦେଇ ଗଲେ ଆପଣ ସମସ୍ତେ ଜାଣିଛନ୍ତି ତା ପରବର୍ତ୍ତୀ ସମୟରେ ମୋର ଆରାଧ୍ୟ ଦେବ ଯିଏ ହେଉଛନ୍ତି ବୈକୁଣ୍ଠ ବାବା ଯିଏ ହେଉଛନ୍ତି ଗଡ଼ଭରସ୍ତ ଭାବେ ତାକୁ ଗ୍ରହଣ କରାଯାଏ ହନୁମାନଙ୍କର ଅବତାର ହନୁମାନଙ୍କ ଅବତାର ସେଇ ପ୍ରଭୁଙ୍କୁ ସେଇ ମୋର ଗୁରୁଦେବ ସ୍ୱାମୀଙ୍କୁ ଚୈତନ୍ୟ ପୁରୁଷଙ୍କୁ ଅନନ୍ତ କୋଟି ପ୍ରଣାମ କରୁଛି ପରବର୍ତ୍ତୀ ଆଚାର୍ଯ୍ୟମାନେ ପ୍ରଭାକର ବାବା ଅର୍ଜୁନ ବାବା କି ବର୍ତ୍ତମାନର ବଳରାମ ବାବାଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ କରମଳା ସାକ୍ଷାତାଶ୍ରମର ସମସ୍ତ ସନ୍ନ୍ୟାସୀ ସନ୍ନ୍ୟାସିନୀ ମାନଙ୍କୁ ମୁଁ ଏଇଠାରୁ ମଧ୍ୟ ପ୍ରଣାମ ଜଣାଉଛି ସଭାରେ ଉପସ୍ଥିତ ଥିବା ପରେଣ୍ୟ ଆମର ସାଧୁ ଆଉ ପ୍ରଣାମ ଜଣାଉଛି ତା ସହିତ ଆମର ବିଶେଷ କରି ଜୟରାମ ଭାଇ ଜୟରାମ ଭାଇଙ୍କ ସମ୍ପର୍କରେ କିଛି କିଛି ଜାଣିଛି କାରଣ ଆମ କଳିଭାଗ କିଛି ଅଂଶ ଠାକୁର ଜୟରାମ ଭାଇଙ୍କ ଘରେ ଉପରେ ଲେଖିଛନ୍ତି ଏବଂ ସେ ହେଉଛି ଗୋଟେ ପୁଣ୍ୟକ୍ଷେତ୍ର ତାଙ୍କ ଗର୍ଭସ୍ଥାନ ହେଉଛି ଗୋଟେ ପୁଣ୍ୟକ୍ଷେତ୍ର ତେଣୁ ତାଙ୍କରି ଠାକୁରଙ୍କର ଅନୁପ୍ରାଣରେ ସ୍ଥିର ଜୀବନ ପାଇଁ ଉତ୍ସର୍ଗୀକୃତ ଜୟରାମ ଭାଇ ତାଙ୍କୁ ମଧ୍ୟ ମୁଁ ପ୍ରଣାମ କରୁଛି ଏବଂ ଆପଣମାନେ ସମସ୍ତେ ହେଉଛନ୍ତି ଆପଣମାନେ ସମସ୍ତେ ଅଭିନ୍ନ ଅଭିରାମଙ୍କର ଅଭିରାମ ପ୍ରେମୀ ସମସ୍ତେ ଭକ୍ତ ଭକ୍ତାମାନେ ଛୁଆ ପିଲା ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି ଆଶୀର୍ବାଦ ଦେଖିବା କରୁଛି ସମସ୍ତଙ୍କୁ କହିବା କଥା ମୋ ସମ୍ପର୍କରେ ମୁଁ କାହିଁ କହିଲି ଆପଣ ଭଗବାନ ବୋଲି କାହିଁ କହିଲି କିଏ ଅଛି ଏ ଜଗତରେ ଗୋଟେ ମଲା ପିଲାଟେ ମୁଁ ବଞ୍ଚେଇ ଦେବେ ନା ନା କେହି ବଞ୍ଚେଇ ପାରିବେ କଣ ବିଜ୍ଞାନ ମଧ୍ୟ ବଞ୍ଚେଇ ଦେଇପାରିବ ନା
ବଞ୍ଚେଇ ପାରିବେ ନାହିଁ। ତାହେଲେ ଗୋଟେ ମଲା ପିଲାଟା ବଞ୍ଚେଇଲେ ଯିଏ ତାଟା ଭଗବାନ ପାଇଁ ତାହିବା ସେଇ ଯୋଉ ମୃତବାଳକୁ ଜୀବନ ଦାନ କରିଥିଲେ ସେ ଆଉ କେହି ନୁହଁ। ଆପଣମାନଙ୍କ ଆଗରେ ଏଇ ଅଧମ ଆସୁଥିଲେ ଚାରି ବର୍ଷ ଦୁଇ ମାସ ହେଇଥାଏ, ଚାରି ବର୍ଷ ଦୁଇ ମାସ ହେଇଥିଲା। ସେ ଚନ୍ଦନ ପୋଖରୀରେ ଗଲି ବୋଧେ ସମ୍ଭବତ ଜଣାପଡ଼ୁଛି, ମନ ନାହିଁ ଜାଣିନି କେମିତି ଗଲି ସେ ଚନ୍ଦନ ପୋଖରୀ ପାଖକୁ। ବୋଧେ ପ୍ରସାଦ ପାଇଲା ପରେ ହାତ ଧୋଇବାକୁ ଯାଇଛି, ଗୋଡ଼ ଖସିଗଲା, ତା ଭିତରେ ରହିଗଲି ତିନି ଘଣ୍ଟା। ତିନି ଘଣ୍ଟା ତିନି ମିନିଟରେ ନିଶ୍ୱାସ ବନ୍ଦ ହେଲେ ଲୋକଟେ ମୃତ୍ୟୁ ହେଇଥାଏ। ଇଏ କହୁଛି ଅଢ଼େଇ ଘଣ୍ଟା କି ତିନି ଘଣ୍ଟା ଛାଡ଼ିଦିଅ, ଯାହା ତ ଦୁଇ ଘଣ୍ଟା ଅଢ଼େଇ ଘଣ୍ଟା କି ତିନି ଘଣ୍ଟା ହେଇଛି ଆଉ ସମସ୍ତେ କହୁଛନ୍ତି। ତିନି ଘଣ୍ଟା ପରେ ସେ ଖୋଜାଖୋଜି କଲେ, ଆମ ବାପ ମା ଆମ ଗାଁରେ କିଛି ଲୋକ ସବୁଆଡ଼େ ଖୋଜାଖୋଜି କଲେ, ନଈ ନାଳ ସବୁଆଡ଼େ ଖୋଜାଖୋଜି କଲେ, କୋଉଠି ପାଇଲେନି। ସମସ୍ତ ଧାରଣା ହେଲା ଯେ ଏ ପିଲାଟିକି ମୋତେ କିଏ ଚୋରେଇକି ନେଇଯାଏ। ବିଶ୍ରାମ ନେଉଛନ୍ତି ସକାଳ ଆଠଟାରେ ଘଟଣା ହେଲା, ଠାକୁର ଯାଇ ବିଶ୍ରାମ ନେଉଛନ୍ତି, ସେଠି କିଏ ଯିବ ଠାକୁର ଡାକିବ କିଏ, ଇଆଡ଼େ ତ ବାପା ବୋଉ ଏ ସମସ୍ତେ ଗଢୁଛନ୍ତି, କୁଆଡ଼େ ଗଲା କୁଆଡ଼େ ଗଲା କୁଆଡ଼େ ଗଲା ମୁଁ କହୁଛନ୍ତି। ସେତିକିବେଳେ ବୈକୁଣ୍ଠା ଭାବରେ ଯେ ଡାକିଲେ ଠାକୁର ପ୍ରଭାତ ମାରେ, ଠାକୁର କ'ଣ କିରେ ନା ଯେ ସୁବଳ ପୁଅ କୁଆଡ଼େ ଯାଇଛି କିଏ ଜାଣେ। ଠାକୁର ସିଧା ଆମେ ସେବ କରିବାକୁ ଗଲେ, ପୋଖରୀ ଦେଇଗଲି, ଆରେ ହେ ଏଇ ପୋଖରୀ ଭିତରେ ଅଛି ରେ, କ'ଣ କରିବା ଏ ବୈକୁଣ୍ଠ ଗୋଟେ କଥା କରିବୁ ନା କ'ଣ ଆଜ୍ଞା ନା ତୁ ଭଗବାନ ଜାଣିପାରୁଛନ୍ତି ପୋଖରୀ ମଧ୍ୟରେ ଗୋଟିଏ ସେଇଟା ପୋଖରୀ ମଧ୍ୟରେ ସେ ଥାଏ ଦିପିଦାନି, ସେ ଦିପିଦାନି ଯିବୁ ଆଉ ଯା ପଦ୍ମାସନ ଯିବୁ। ବୈକୁଣ୍ଠ ହେଲା କହିଲେ କହିଲେ ନାଇଁ ମୁଁ ପାଣିରେ ବୁଡ଼ିଛି ପଦ୍ମାସନ ଯିବି କେମିତି ବୁଡ଼ିଯିବି, ତାହେଲେ ମୁଁ କହୁଛି ତୁ ପଦ୍ମାସନରେ ଯା ଠାକୁରଙ୍କ ରାସ୍ତାରେ କହିଲେ ଆରେ ଜାଣିବ ସାତ ସମୁଖ ନେଇକି ପଳେଇଯାଇଥିଲୁ, ମୁଁ କହୁଛି ତୁ ପଦାସନରେ ଯାଉ କହିଲେ ହଉ ଯିବି ଆଉ କହିବା କହିଲେ ପରେ ହନୁମାନ ବସିଗଲେ କହିଲା ଆଜି ବୋଇଠାଟି ମାରୁନୁ, ସେ ବୋଇଟା ମାରିଲା ସି ବାଟ ପାଣି ଭିତରେ ଭିତରେ ଶରୀରଟା ନେଇକି ଆସିଲା ପରେ ଠାକୁରଙ୍କୁ ଦେଇଦେଲେ, ଠାକୁର କହୁଛନ୍ତି ଶୁଣିବା କଥା ଏଇ ଦୁଇଟା ଧରିକିରି ଚକ୍ରଭଳା ବୁଲେଇଲେ ବୁଲେଇଲେ ପାଣି ବାହାରିଲା, ପାଣି ବାହାର କରିଦେଲେ ପାଣି ସିନା ବାହାରିଲା, ଠାକୁର କହିଲେ ଏ
ଗୋଟିଏ ହେଲା ମାନବୀୟ ବଜ୍ରପାତା, ଗୋଟିଏ ହେଲା ପ୍ରାକୃତିକ ବଜ୍ରପାତ। ପ୍ରାକୃତିକ ବଜ୍ରପାତ ଜାଣିଛନ୍ତି, ମାନବୀୟ ବଜ୍ରପାତ ହେଉଛି କ୍ଷେପଣାସ୍ତ। ତେଣୁ ଏସବୁ ଆସିଲେ ଅନ୍ୟାୟ ହେବ। ଆଉ ଗୋଟିଏ କଥା ମୁଁ କହୁଛି, ମୁଁ ଏତେ କଥା କହିବାକୁ ସମସ୍ତେ କହିବେ। ଆଉ କାଲି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ରକୃତରେ ମୁଁ କୁଆଡ଼େ ସେମିତି ଯାଏନି, ସବୁବେଳେ ମୋ ଲେଖା ଭଲ ତ ମୁଁ ସବୁ ତା ସହିତ ମୋର ଭଲ ତୁଳସୀ ପ୍ରଧାନ କୃପା ବି ଦେଇଛନ୍ତି, ତେଣୁ ସିଏ ସବୁ କାମ ମୋତେ ହିଁ ବିବାହ କରିବାକୁ ପଡ଼େ। ତେଣୁ କାଲି ଆସ, ଆପଣମାନେ ସମସ୍ତେ ନିଶ୍ଚୟ ଆସିବେ। ଆମେ କେତେ ଦୂର ଆସିଛୁ, କେତେ କଷ୍ଟ କରିକିରି ଆଉ ଆପଣମାନେ ଆସିବେ। କିଛି ନହଉ, ମିଟିଂ ହଉ ନହଉ, ଆପଣ ପଚାଶ ଶହେ ବସିବେ, ଆମେ କରିଦେଇ ପାରିବୁ, କିଛି ଅସୁବିଧା ନାହିଁ। ଆସିବେ କିଛି ଅସୁବିଧା ନାହିଁ। ହଉ, ଜୟ ସତ୍ୟନାରାୟଣ ସ୍ୱାମୀ, ଜୟ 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 ପରମାତ୍ମା, ଜୟ ଧନ୍ୟବାଦ। ଅସୁଭାଇ ଶ୍ରୀ ଶ୍ରୀ ଠାକୁରଙ୍କ ଲୀଳା, ତାଙ୍କ ଅଙ୍ଗେ ନିଭେଇଥିବା ଏବଂ ସେ ପୁନର୍ଜନ୍ମ ପ୍ରାପ୍ତ କରିଛନ୍ତି ଠାକୁର, ତେଣୁ ସିଏ ପୂର୍ବପ୍ରାପ୍ତ, ସେ ଆମମାନଙ୍କର ରହସ୍ୟ, ଆମେ ସେଭଳି କୃପା ପାଇଛୁ ଯାହା ସେ ପାଇଛନ୍ତି। ତାଙ୍କ ମୁଖରୁ ଆମେ ଯାହା ଶୁଣିଲେ, ତେଣୁ ସେ ବହୁତ କଷ୍ଟ ସାଧ୍ୟ କରିକି ମଧ୍ୟ ଆସୁଛନ୍ତି, ତେଣୁ ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ବର୍ତ୍ତମାନ ମୋ ପାଖରେ ପ୍ରାୟ 25 ମିନିଟ୍ ସମୟ ଅଛି, ତେବେ ମୁଁ ଅଧଘଣ୍ଟା ସମୟ ବାହାର କରୁଛି। ପ୍ରଥମ କରି ଆସିଥିବା ଓଡ଼ିଶାର ଜଣେ ଖ୍ୟାତନାମା ପ୍ରବାସିକା ସାଧୀ ରଞ୍ଜିତା ପ୍ରିୟଦର୍ଶିନୀ, ସେ ସନ୍ନ୍ୟାସିନୀ ଏବଂ ଠାକୁରଙ୍କ ଉପରେ ଏବଂ ବିଭିନ୍ନ ସଂସ୍ଥା ବିଭିନ୍ନ ଇଏ ଉପରେ ଏବଂ ରାମଚନ୍ଦ୍ର ମହାନଠାରୁ ଆରମ୍ଭ କରି ଭାଗବତ ଉପରେ ବିଭିନ୍ନ ପ୍ରବଚନ କରନ୍ତି। ତାଙ୍କର ପ୍ରବଚନ ମୁଁ ଶୁଣିଛି, ବହୁତ ସୁନ୍ଦର ଏବଂ ଭାଗ୍ୟ। ମୋ ସମୟ ଅତିକ୍ରାନ୍ତ ମଧ୍ୟ ତାଙ୍କୁ ମୁଁ 2 ଘଣ୍ଟା ସମୟ ଦେବ, ମୋର ଆଜି ବହୁତ କାର୍ଯ୍ୟକ୍ରମ ଥିଲା, ତାଙ୍କୁ ସକାଳ ମଧ୍ୟ 2 ଘଣ୍ଟା, ସନ୍ଧ୍ୟା 2 ଘଣ୍ଟା, 4 ଘଣ୍ଟା ପ୍ରୋଗ୍ରାମ ପ୍ରୋଗ୍ରାମ, ତେଣୁ ମୁଁ 1 ଘଣ୍ଟା ସମୟ ଦେଉଛି। ତା ଭିତରେ ସେ ଯାହା ଆପଣମାନଙ୍କୁ ଶୁଣେଇବେ, କାଲି ଆଶ୍ରମରେ କିଛି ସମୟ ଦେବି, ଯାହା ଆମେ ସେ ଆଶ୍ରମ ଯାହା ଯେତିକି ଆସିବେ ସେ ତାଙ୍କର ପ୍ରିୟ ଥାଏ, ତେଣୁ ମୁଁ ବର୍ତ୍ତମାନ ତାଙ୍କୁ ଇଏ ମାଇକ୍ ଦେଉଛି, ସେ ଠାକୁରଙ୍କୁ ତାଙ୍କର ଭକ୍ତି ନିବେଦନ ଜ୍ଞାପନ କରନ୍ତି। ସନ୍ନ ଭାବତ୍ୱୟରଣା ସନ୍ନ ଇନ୍ଦ୍ର ବୃହସ୍ପତି ସନ୍ନ ବିଷ୍ଣୁରୁଦ୍ରମଃ ନମୋ ବ୍ରହ୍ମଣି ନମସ୍ତେ ବାୟୁ ତ୍ୱମେବ ପ୍ରତ୍ୟକ୍ଷଂ ବ୍ରହ୍ମାସ୍ମି ତ୍ୱମେବ ପ୍ରତ୍ୟକ୍ଷଂ ବ୍ରହ୍ମ ବଦିଷ୍ୟାମି ହୃତଂ ବଦିଷ୍ୟାମି ସତ୍ୟଂ ବଦିଷ୍ୟାମି ତନ୍ନମାମବତୁ ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତି ବୃନ୍ଦାତୀତଂ ଗଗନସଦୃଶଂ ଏକନିତ୍ୟଂ ବିମଳମଚଳଂ ସର୍ବାଧି ସାକ୍ଷୀଭୂତଂ ଭବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁଂ ନମାମି ଯସ୍ୟନ୍ତରଣାଦିମଗ୍ଧଂ ନହିକରଚରଣଂ ନାମଗୋତ୍ରଂ ନସୂତ୍ରଂ ଜାତି ନୈବ ବର୍ଣ୍ଣଂ ନଭବତି ପୁରୁଷ ନପୁଂସଂ ନଚ ସ୍ତ୍ରୀ ନାଗାରଂ ନୋ ବିକାରଂ ନ ହିରଣିକରଣଂ ନାସ୍ତି ପୁଣ୍ୟଂ ନ ପାପଂ ନ ତ୍ୱତଂ ତତ୍ତ୍ୱମେକଂ ସହଜ ସମରସଂ ସଦ୍ଗୁରୁଂ ତଂ ନମାମି।
मन मत श्री जगन्नाथ मद्गुरु श्री जगद्गुरु अनात्मा सर्वभूतात्मा तस्मै श्री गुरवे नमः। संसार कामा नलीढ लोक प्राणाय कारुण्य गानाधन प्राप्तस्य कल्याण Narayana, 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 Naray
ଜଗନ୍ନାଥ ପରମେଶ୍ୱର ଶ୍ରୀପୁତ୍ର ରାଜ ରାଜେଶ୍ୱର ଜଗଦୀଶ୍ୱର ଭଗବାନ ଜଗତରନାଥ ଜଗନ୍ନାଥ ମହାପ୍ରଭୁ ସେ ସମନ୍ତ ଅବତାର ଅନନ୍ତ ବିକ୍ରମ ସର୍ଯ୍ୟବିଚାରବର୍ତ୍ତୀମାନ ବିଗ୍ରହ ପ୍ରଭୁ ବଳଦେବ ଠାକୁର ଜଗତର ସୃଷ୍ଟି ସ୍ଥିତି ପ୍ରଳୟକାରୀ ପରମେଶ୍ୱରୀ ଶ୍ରୀକ୍ଷେତ୍ର ରାଜ ରାଜେଶ୍ୱରୀ ଜଗଦୀଶ୍ୱରୀ କୈମ୍ପଲ୍ୟବାସିନୀ ମା ସୁଭଦ୍ରା ମହାମାୟୀ ପରମାରାଧ୍ୟ ଆଞ୍ଜନେୟ ଭଗବାନ ସର୍ବୋପରି ଯୁଗ ପୁରୁଷ ଅବତାର ପୁରୁଷ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କ ଶ୍ରୀଚରଣ କମଳରେ ଏ ଦିନହୀନ ଅକିଞ୍ଚନ ସେବିକାର ଅନନ୍ତ କୋଟି ପ୍ରଣାମ। ଏ ପବିତ୍ର ଅନୁଷ୍ଠାନର ମୁଖ୍ୟ ଉଦ୍ୟୋକ୍ତା ଉଦ୍ୟୋକ୍ତୃଗଣ, ଆଜିର ଏ ଶୁଭ ସନ୍ଧ୍ୟା ଅବସରର ବରେଣ୍ୟ ସାଧୁ ମହାତ୍ମା ମଣ୍ଡଳୀ, ସର୍ବୋପରି ଆପଣମାନଙ୍କର ଏ ସୁନ୍ଦର ଓଡ଼ିଆମାନଙ୍କୁ ଓଡ଼ିଆଣୀମାନଙ୍କୁ ନେଇ ମଞ୍ଚ ସଞ୍ଚାଳନ କରୁଥିବା ପରମ ପୂଜ୍ୟ ପିତୃସ୍ୱରୂପ ସାମଲ ବାବାଙ୍କ ଚରଣାରବିନ୍ଦରେ ଏବଂ ସମବେତ ଶ୍ରଦ୍ଧାଳୁ ମାଆମାନେ ବାବାମାନେ କୁନି କୁନି ପିଲାମାନେ ଆଉ କଳାକାର ବାବୁମାନେ ସମସ୍ତଙ୍କ ହୃଦୟ କନ୍ଦରେ ବିରାଜମାନ କରିଥିବା ପ୍ରଭୁ ବୃନ୍ଦାବନ ବିହାରୀ ଲାଲଙ୍କ ଶ୍ରୀଚରଣାରବିନ୍ଦରେ, ସଦ୍ଗୁରୁଦେବଙ୍କ ଶ୍ରୀଚରଣାରବିନ୍ଦରେ, ସକଳ ଘଟେ ନାରାୟଣ ବସନ୍ତୀୟ ନାତି କାରଣ ନ୍ୟାୟରେ ସମସ୍ତଙ୍କ ହୃଦୟ କନ୍ଦରର ପରମାତ୍ମା ପରମ ପ୍ରଭୁଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ସାଧୁବାଦ ଜଣାଉଛି। ଏସବୁ ବାସ୍ତବରେ ଆପଣମାନେ ଯେଉଁ ପାବନ ଅବସର ପାଇଛନ୍ତି, ଧନ୍ୟ ହେଇଯାଇଛି ଏ ମାଟି, ଧନ୍ୟ ହେଇଯାଇଛି ଏ ପରିବେଶ, ଏଡ଼େ ବଡ଼ ସୁନ୍ଦର ରାଜଧାନୀ ଦିଲ୍ଲୀରେ ଏତେ ପାର୍ଥିବ ଜଗତରେ ମନୋନିବିଷ୍ଟ କଲାବେଳେ ଆପଣମାନେ ବର୍ଷରେ ଥରେ ହଉ ପଛେ ଠାକୁରଙ୍କର ଯେଉଁ ଏ ପ୍ରେରଣା, ଠାକୁରଙ୍କର ଏ ଯେଉଁ ଭାବଧାରାରେ ସମସ୍ତେ ଅନୁଗତ ହେଇଛନ୍ତି, ବାସ୍ତବରେ ଜୀବନର ସେଇଟା ହିଁ ଏକମାତ୍ର ଆଧିର ଶକ୍ତି। ଆମେ ସମସ୍ତେ ସଂସାରକୁ ଆସିଛେ, କ'ଣ କରିବାକୁ ଆସିଛେ, ଆମକୁ ପଠେଇଛି କିଏ, ଆମକୁ କ'ଣ କରିବାକୁ ହବ, ଆଉ କ'ଣ କଲେ ଅନ୍ତତଃ ଆମେ ଆସିବାର କିଛି ଯଥାର୍ଥତା ରହିବ। ସଂସାରରେ 84 ଲକ୍ଷ ଜୀବ, ସୃଷ୍ଟି ନିୟନ୍ତା ଜଗତକର୍ତ୍ତା 84 ଲକ୍ଷ ଜୀବ ନିର୍ମାଣ କରିଛନ୍ତି, ତା ଭିତରେ ଭିନ୍ନ ଏକ ଜୀବ ମନୁଷ୍ୟ, ଯାହା ଭିତରେ ମାନିବାର ଗୁଣ ବେଶୀ ଅଛି ତାକୁ ମାନବ ବୋଲି କହନ୍ତି। ତେଣୁ ଆପଣମାନେ ଯେଉଁ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଏହି ନ୍ୟାୟରେ ପ୍ରତ୍ୟେକ ଜୀବ ଗୁରୁ ଗୋବିନ୍ଦଙ୍କର ଆଶ୍ରିତ ହେବା ଦରକାର। ଜୀବନରେ ଯିଏ ଗୁରୁ ଗୋବିନ୍ଦଙ୍କର ଆଶ୍ରିତ ରହିଛି ତା ଜୀବନ କେବେ ମୁକ୍ତି ପଥର ପଥିକ ହେଇପାରିବ ନାହିଁ। ସେଇଥିପାଇଁ ଆମ ଯୁଗ ପୁରୁଷ ଧରାବତରଣ କରିଥିଲେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ। ଯୁଗେ ଯୁଗେ ଭଗବାନ ଆସନ୍ତି, ଦେହ ଧରି ଆସନ୍ତି, ଦୁଷ୍ଟଜନମାନଙ୍କୁ ଦମନ କରିବେ, ନଷ୍ଟ ବିଚାର, ନଷ୍ଟ କଥା, ନଷ୍ଟ ଶିଷ୍ଟାଚାର ଏ ସମସ୍ତଙ୍କୁ ଦମନ କରିବା ପାଇଁ ଯୁଗେ ଯୁଗେ ଭଗବାନ ଆଉ ଭଗବତୀମାନେ ଆସନ୍ତି। ଠାକୁର ଅଭିରାମ ପରମହଂସ ଏଭଳି ଜଣେ ଠାକୁର ଦେହ ଧରି ଆସିଥିଲେ। ତ ଦେଖନ୍ତୁ ତାଙ୍କ ପିତାଙ୍କ ନାମ ଥିଲା, ନାମର କେତେ ଯଥାର୍ଥତା ପ୍ରତିପାଦିତ ହେଉଛି। ପିତାଙ୍କ ନାମ ଥିଲା ସତ୍ୟବାଦୀ ଆଉ ମାଙ୍କ ନାମ ଥିଲା ରାଧା ଦେବୀ। ଏଇ ଯେଉଁ ରାଧା ଶବ୍ଦ ଯୁଗେ ଯୁଗେ ଭଗବାନଙ୍କୁ ପାଇବାର ଯେଉଁ ନିଷ୍ଠା, ଏଇଟା ସବୁ ମା ମାନଙ୍କ ଭିତରେ ନଥାଏ। ସନ୍ତାନ ପ୍ରାପ୍ତି ହେବା ତ ସହଜ, କିନ୍ତୁ ମା ମାନେ ଯେତେବେଳେ ପ୍ରୟାସ କରିବେ ମୋତେ କିପରି ମା ହେବାକୁ ପଡ଼ିବ, ପ୍ରଥମେ ମା ମାନେ ଚିନ୍ତା କରିବା ଦରକାର। ମା ହେବାଟା ଆଦୌ ବଡ଼ କଥା ନୁହେଁ, କିନ୍ତୁ ମା ଯେତେବେଳେ ଚିନ୍ତା କରିବ ମୁଁ କିପରି ସନ୍ତାନ ଥିଲେ, ଏତେ ନୀତି ସମ୍ପନ୍ନ ଥିଲେ। ଦେଖନ୍ତୁ ଆପଣ ରାମଙ୍କୁ ଦେଖନ୍ତୁ, ଭଗବାନ ରାମଙ୍କୁ ଦେଖନ୍ତୁ, ଭଗବାନ କୃଷ୍ଣଙ୍କୁ ଦେଖନ୍ତୁ, ମା କୌଶଲ୍ୟା ଥିଲେ। ରାମଙ୍କର ମାଙ୍କ ନାମ ହେଉଛି କ'ଣ? କୌଶଲ୍ୟା। କୌଶଲ୍ୟା ଶବ୍ଦର ଅର୍ଥ ଭଗବାନଙ୍କୁ ପାଇବାର କୌଶଳ ଯାହାକୁ ଜଣା। କ'ଣ ହେଲା? ଭଗବାନଙ୍କୁ ପାଇବାର କୌଶଳ ଯାହାକୁ ଜଣା ତାଙ୍କ ନାମ ହେଉଛି କୌଶଲ୍ୟା। ହେ ମା ମାନେ ବାବା ମାନେ, ଧନ ପାଇବାର କୌଶଳ ଆଦୌ ବଡ଼ ନୁହେଁ, ସନ୍ତାନ ପାଇବାର, ଜନ ପାଇବାର କୌଶଳ ଆଦୌ ବଡ଼ ନୁହେଁ, ପ୍ରତିଷ୍ଠା ପ୍ରତିପତି ପାଇବାର କୌଶଳ ଆଦୌ ବଡ଼ ନୁହେଁ। ଜୀବନରେ ଥରେ ପ୍ରୟାସ କର ଗୁରୁ ଗୋବିନ୍ଦଙ୍କୁ ପାଇବାର, ଜୀବନରେ ଥରେ ପ୍ରୟାସ କର ଭଗବାନଙ୍କୁ ପାଇବାର। ଭଗବାନଙ୍କୁ ପାଇବାର ତରିକା, ପାଇବାର କୌଶଳ ସମସ୍ତଙ୍କୁ ଜଣା ନଥାଏ, ଆଉ ଭଗବାନ ସମସ୍ତଙ୍କୁ ମା ରୂପେ ବିବେଚିତ କରିପାରି ନଥାନ୍ତି ବୋଲେ ସଦ୍ଗୁରୁ ଭଗବାନେ
आपण सब एते दुर्बल अछंती कहा पाई जय करचंती बाबा मां माने कहा पाई ताको पाई जय कला बले एते निम्न मानरे एते निम्न स्वरे एते खिन्न स्वरे कष्ट लागछि जो भगवान पर दरबार रे बसिछंती आपण माने समस्त ताकर अमृत संतान सेहि न्यारे ताको पाई ताकर इच्छा रे ताकर पाई समस्त उचित उच्चर्ग करबा कथा तेनु समस्त एक स्वर रे जय गान करबो बोले सद्गुरु भगवान की विनय भगवान की जहा आत्म मा माने बाबा माने समस्त नष्ट करे गुरु गोविंद कर से पवित्र भावधारा रे मजिक अछंती सेही न्यारे मा राधा देवी आराधित इति राधा भगवान को पाइबार जो जीवन टा पूर्ण मात्रे आराधना भावधारा रे कटिथिला जोथि पाई निजे ठाकुर अभिराम परमहंस ताकर पुत्र रूपरे आविर्भाव हेले एई त्रिवेणी अमावास्या जो त्रिवेणी पवित्र त्रिवेणी अमावास्या गंगा जमुना सरस्वती आपण एबे एलामात अतिक्रम करले संगम पड़िबो संगम रे गंगा जमुना सरस्वती कर समन्वय आपण देखिबे देखुछन्ति अनुभव करिबे सेठी भी आपण समस्त बुढ पकउथिबे किंतु ठाकुर जीव ब्रह्मर विचार आत्मा परमात्मार समीक्षा जीवता हृदय मर्मे मर्मे किपर अनुभव कर दिन बाछले जिते देवता मैंने आसती निर्दिष्ट दिन निर्दिष्ट बार निर्दिष्ट तिथि निर्दिष्ट नक्षत्र सब प्रतीक्षारत था से देवता बोली कह जाए ठाकुर अभिराम परमहंस एमती एक दिन में आसिले से संगम दिन में आसिले जो संगम थे जीव पूरा पकड़े ताकि पापताप लगे नहीं ता जीवन पथ मुक्ति पथर पथ कहु सीए जो आपने शरीर भितर रेचक कह था पूरक कह था कुंभक कह था आईपाई गुरु गोविंद आशीर्वाद आम यही आ गुरु भाई भौणी न्यारे ए भितर या समस्त शंका को धीरे धीरे मोचन करुवे से कुंभ में थे बुड़ दे संगम थे बुड़ दे संगम जीवन पड़े सकल तीर्थ तो चरणे भद्रिका जीवी की कारणे गोविंद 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 शांति आनंद कर्मलावासी से ही शांति देवे से शांतिर पथ समस्त अनुसरण कर
ସେ ତାଙ୍କୁ ସେ ଦର୍ଶନକୁ ଯିଏ ଥରେ ପଢ଼ିବ, ମନନ କରିବ, ଚିନ୍ତନ କରିବ, ଅନୁକରଣ କରିବ, ବାସ୍ତବରେ ସେ ଜୀବନ ହେଇଯିବ ଜୀବନ। ଏ ପାର୍ଥିବ ଜଗତର ଯେତେ ସୁଖ ଅଛି, ସବୁ ସୁଖ ସୁଖ ନୁହେଁ, ଏଗୁଡ଼ା ହେଉଛି ବିଷୟ ସୁଖ। ଆମେ ଡେଲି ଡେଲି ଦିନ ଦିନ ଜୀବ ମରୁଛି, ପାର୍ଥିବ ସୁଖର ଆଶ୍ରିତ ଦେଇ ଜୀବ ଦିନ ଦିନ ମରୁଛି। ଯେଉଁଦିନ ଏ ପାର୍ଥିବ ସୁଖରୁ ଦୂରୀଭୂତ ହେଇଯିବ, ଠାକୁରଙ୍କୁ ଅନୁସରଣ କରି ଠାକୁରଙ୍କ ଭାବଧାରାରେ ନିଜ ଜୀବନକୁ ଅନୁପ୍ରାଣିତ କରି ସେଇଦିନ ଜୀବର ଜୀବନ ଧନ୍ୟ ହେଇଯିବ, ମୁକ୍ତି ପଥର ସେ ପଥିକ ହେଇଯିବ। ସେହିଭଳି ଜଣେ ଅନନ୍ୟା ମହାମାୟୀ ମା ଥିଲେ, ବୋଝେ ବୋଧେ ଇଚ୍ଛା ଶକ୍ତି, କ୍ରିୟା ଶକ୍ତି, ଜ୍ଞାନ ଶକ୍ତି ଏମିତି ତାଙ୍କ ଭିତରେ କିଛି ଭରପୁର ମାତ୍ରାରେ ଥିଲା, ଯେଉଁଥିପାଇଁ ତାଙ୍କ ଆରାଧନା ନୀତି ପ୍ରତି ସେଇ ପବିତ୍ର ପରମ ଶକ୍ତି ପ୍ରତି ଉତ୍ସର୍ଗୀକୃତ ଥିଲା, ଯାହାଫଳରେ କି ଠାକୁରଙ୍କ ଭଳି ଜଣେ ପୁତ୍ରକୁ ତାଙ୍କ କୂଳରେ ସେ ଆବିର୍ଭାବ କରିପାରିଲେ। ବାସ୍ତବରେ ଠାକୁର ସେଇ ତ୍ରିବେଣୀ ଅମାବାସ୍ୟା ତ୍ରିବେଣୀ ସଙ୍ଗମ ଦିନରେ ହିଁ ଆବିର୍ଭାବ ହେଇଛନ୍ତି ଆଜ୍ଞା। ଆଉ ଠାକୁର ଯେତେବେଳେ ଆବିର୍ଭାବ ହେଲେ ପ୍ରକୃତିସ୍ଥ ହେଇଗଲା, ସୃଷ୍ଟି ସୁନ୍ଦର ଭାବରେ ପରିବେଶ ପ୍ରକୃତିସ୍ଥ ହେଇଗଲା, ସୁନ୍ଦରମୟ ପବନ ବହିଲା, ପ୍ରକୃତି ଅତି ଆନନ୍ଦମୟ ହେଲା। ପରିଶେଷରେ ସନ୍ଥମାନେ ମହାତ୍ମାମାନେ ବି ଆସିଲେ। ଆଉ ଶୁଣିବାକୁ ମିଳେ ଆମର ଦକ୍ଷିଣ ପାର୍ଶ୍ୱରେ ଆଉ ବାମ ପାର୍ଶ୍ୱରେ ବସିଛନ୍ତି ଯେଉଁ ବାବାମାନେ ଏମାନେ ତ ଅନୁଭବୀ, ଆମେ କିନ୍ତୁ ଶୁଣିଛୁ ଯାହା ପଢ଼ିଛୁ ଯେ ଠାକୁର ଆସିବା ପରେ ଜଣେ ହିମାଳୟ ପ୍ରଦେଶରୁ ମହାତ୍ମା ଆସି ପହଞ୍ଚିଲେ। ତାହେଲେ ହିମାଳୟ ପ୍ରଦେଶରୁ ଜଣେ ମହାତ୍ମା ଆସିଲେ ମାନେ କିଏ ସେ? ସିଏ ନିଶ୍ଚିତ ସନ୍ଥମାନଙ୍କ ଭିତରେ ଭଗବାନ ନିଜେ ଥାନ୍ତି। ଭଗବାନ କହନ୍ତି ଗଙ୍ଗା ଜଳ, ଆଉ ବିଷ୍ଣୁ ହେଉଛନ୍ତି ପାଷାଣ। ଭଗବାନ ବିଷ୍ଣୁକୁ ତୁମେ ପ୍ରତିମା ପାଷାଣରେ ଦର୍ଶନ କରିପାର, ଗଙ୍ଗାକୁ ତୁମେ ଜଳ ରୂପରେ ଦେବୀକି ତୁମେ ଜଳ ରୂପରେ ଦର୍ଶନ କରିପାର, କିନ୍ତୁ ସନ୍ଥ ମହାତ୍ମାମାନେ ହେଉଛନ୍ତି ସ୍ୱୟଂ ଭଗବାନ। ମୁଁ ସନ୍ଥମାନଙ୍କ ଭିତରେ ଅଛି। ବିଷ୍ଣୁ ଦର୍ଶନ କାଷ୍ଠ କି ପାଷାଣ, ଗଙ୍ଗା ଜଳ ସିନା ପାଣି, ଗଙ୍ଗା ଜଳ ସିନା ପାଣି, ସମର ସନ ରୂପରେ ତାଙ୍କ ଘରେ ଆବିର୍ଭାବ ହୋଇଛନ୍ତି। ଏବଂ ସେ ସନ୍ଥ ମହାତ୍ମା ମାଙ୍କୁ ଏତିକି ସନ୍ଦେଶ ଦେଇକି ଗଲେ ପୁତ୍ରକୁ ଆଶୀର୍ବାଦ କରି ଯେ ଏ ପୁତ୍ରର ନାମକରଣ ଅଭିରାମ ହବ। ଅଭିରାମ ହବ ମାନେ ଅଭି ସର୍ବଦା, ଯିଏ ପ୍ରତ୍ୟେକ ଭିତରେ ରାମ ସୂତ୍ର ଅର୍ଥ କ'ଣ, ଯିଏ ସର୍ବଦା ପ୍ରତ୍ୟେକ ଭିତରେ ରମଣ କରନ୍ତି ତାଙ୍କ ନାମ ହେଉଛି ଅଭିରାମ। ଆନନ୍ଦକାନ୍ତ ଭଗବାନ କି ରମଣ ଇତି, ଯିଏ ରମଣ କରନ୍ତି ପ୍ରତ୍ୟେକ ଜୀବ ଭିତରେ ତାଙ୍କ ନାମ ହେଉଛି ରାମ। ଯେଉଁଥିପାଇଁ ଆପଣମାନେ ସମସ୍ତେ ଦୀକ୍ଷିତ ଭାଇ ଆଉ ଭଗବାନ ବସିଛନ୍ତି, ତ 6600 ଥର ରମଣ କ୍ରିୟା ଆପଣଙ୍କ ଶରୀର ଭିତରେ ହେଉଛି। ଦେଖନ୍ତୁ ଆମ ଠାକୁରଙ୍କର ସନ୍ଦେଶଟା କେତେ ଦର୍ଶନ ଭିତ୍ତିକ, ଜୀବ ଅନୁଭବ କରିବ, ଜୀବନ୍ତ କରିବ, ରୋମାଞ୍ଚିତ ହବ, ଶରୀର ଗଦଗଦ ହବ କଣ୍ଠ, ଯେ ପ୍ରତ୍ୟେକ ଜୀବ ଭିତରେ 21600 ଥର ସେ ସୁନ୍ଦର ଭାବରେ ରମଣ କରନ୍ତି। ଆଉ ତା ଭିତରେ ଯିଏ ଥରେ ମଜିଯାଏ ତାକୁ ଦୁଃଖ ସ୍ପର୍ଶ କରେ ନା, ତାକୁ ସୁଖ ବି ସ୍ପର୍ଶ କରିପାରେ। ସୁଖରେ ସିଏ ବିଭୋର ହୁଏ ନା, ଦୁଃଖରେ ସିଏ କେବେ କାତର ହୁଏ ନାହିଁ। ସେଇଥିପାଇଁ ଦେଖ ପ୍ରଭୁ ଗୀତା କହୁଛନ୍ତି କ'ଣ, ଭଗବତ ଗୀତା, ଭଗବାନ କୃଷ୍ଣ ନିଜେ ମୁଖ ନିଶୃତ ବାଣୀ, ଦୁଃଖେ ସୁ ମଦ୍ଭିଗ୍ନମନା ସୁଖେ ସୁ ବିଗତ ସ୍ପୃହ ଭିତରାଗ ଭୟ କ୍ରୋଧ ସ୍ଥିତ ଧୀର ମୁନି ରୁଚ୍ୟତେ। କହିଲେ ବାସ୍ତବରେ
क्रिया जी करे ताकू मुनि कहिला अत्युक्ति होना बोले आनंद भगवान की तीतधीर मुनि उच्चते दुखे सुख विघ्नमना दुख रे केबे उद्विग्न हो नाही दुख भी तार सुख भी समर्पण विचार यही विचार जे रखे प्रकृत रे से अभिराम पाई छी बोली विचार करि लो भगवान आ आमे अभिराम को नारी तांको दर्शन आलो को न जाई ताको मान्यवर अनुभव न करी आमे जदि खाली एमिति आमे ठाकुर गुरु गोविंद को आश्रित रहिछु आगे आम आशीर्वाद आम ग्रहण करिबा आम जीवन दर्शन ही सब भूल रही जीव प्रथमे तांको जीवंत शास्त्र तांको जीवंत दर्शन भीतर समस्त प्रवेश करिबा दरकार जोथि पाई रामायण दर्शन को गले के आपन देखिबे सेही राम भीतर जे थरे बुढे ताको केबे दुख स्पर्श करे नाही रामचंद्र रस में तुलसी कहि छथि जो आनंद सिंधु सुख राशि सी करते त्रैलोक सुखासी सब सुख धामा राम सुनामा अखिल लोक दायक विषामा श्री राम जय राम जय जय राम श्री राम जय विचार दे कहीदे माँ को गले आबे अभिन्न सुंदर ठाकुर अभिराम परमहंस माँ को कोल शशिकल कर बढ़ले आज्ञा आपड़ जानते भगवान कृष्ण जमी बंदीशाला जन्म नहीं ठाकुर एमती एक निकट मफसल जन्म नहीं सहजे कहीं तरह को जापरिवे ना भूल कर सहजे कहीं जापरिवे मुझे मात्र पांच वर्ष तर कथ पांच वर्ष तेज़े मत भी सी पाखापाखि जगह को डाकि हरिकथ कहवाई मानते मुझे हाथ जोड़ी आसती आउ कहीं एपट ये आसमी मानते एत दुर्गम पथ प्रकृति किभली बंधन परेश आविर्भाव करा जमी पकड़ पदम एत सुंदर पदम आविर्भाव होत सुंदर सौर शक्ति आविर्भाव हो जे भारत वर्ष रिफ्लेक्स एत शक्ति प्रदान कर जो आज अगणित भक्त भक्ता समस्ते प्रेरणा भावधारा समस्त जीवन को मुक्ति पथर गोटे रास्ता देखिए वास्तव में निहाती निहाती मौसम जगह आई पवन केपयुक्त था किमी भगवान से आविर्भाव हेले जे गोटे बंदी भरी तथापि भगवान से आविर्भाव होगा से लेखनी मुंडे कौ शक्ति आसिक ढा कौ शक्ति आसिक ढा बर्तमान गोटे गोटे लेखा को भी अनेक अनेक ये मैंने प्रफेसर मैंने रिसर्च कर तेरे गोटे मस ते आम पुरी में आम चार प्रफेसर सागरें डिस्कसन करूँ बसु अलंकार विभूषित हो बसी करूली ध्यान विद्युत सकते टाणी ना बुद्धि नार मुआसन मैंने ये गोटे गोटे शब्द को तार आनालाइज जो करेक अनेक समय लगे अर्थ गोटे समय आम प्रतिकूल थी आम बास्तव में ट्रेन टाइमटा जो आम यथा समय आज पहुँच पार्लुनि आपण मानते आईटा आम ठाकुर को इच्छा ये सब इच्छा एत प्रतिकूलता पहुँचे तेणु अध घंटा हो बाबा नहीं समय ध्यान देवा पड़े आज ट्रेन टाइम टाइम मन टा खराब होती ठाकुर अभिराम परमहंस की अभिन्न सुंदर भगवान की जन्म महोत्सव की जाओ आपण मैंने इत पथ अतिक्रम करके आसिले ठीक है शोन जहाँ तो ट्रेन जमीन हो
ठीक्रे शोवा ठीक्रे खाइबा नथिले नि आपण मानकर भावधारा देखि बेसी भल लागुछि हे माँ मान जो दिन आम गुरु गोविंद आम गुरु तो प्राण हवा दरकार शरीर पर खाद्यर आवश्यकता अच्छे शरीर पर पिंधार आवश्यकता अच्छे पिंधार आवश्यकता अच्छे खाइबार आवश्यकता अच्छे लगेबार आवश्यकता अच्छे पाठ पढ़ जमी आम चौबीस घंटा रोटीन चार्ट्रे आम बाथरूम यूज करार आवश्यकता अच्छे शोबार भी आवश्यकता सेमती चौबीस घंटा रोटीन चार्ट्रे सत्संगर भी आवश्यकता अच्छी ना नहीं अच्छी सत्संग होली डेली हूँ सत्संग हौनी अच्छा साप्ताहिक सत्संग हौनी मसिकिया सत्संग जदि न हो बाबू मैंने कहे हूँ जदि न हो समस्त रोटीन चार्ट रखा मत सत्संग करने को पड़ो आतुर्युग चारिजुग जिते फल तुम दि भगवान सत्संग फल ही केवल भगवान खुशी हमें भगवान कौन सी फल खुशी हमें जीवन में जी सत्संग कै तार समस्त जिनस रिलैक्सेसन हुए समस्त खुशी हमें सब देवता मैंने खुशी हमें मानते सत्संग भगवान भागवत भी कहले पदे ए जीव साधु संग राम कथा ससी